नमस्कार दर्शक बंधु, जय जगन्नाथ। 2022 मसीहा मे मास 23 तारीख रात्रि रे शुक्रंकर चलन मेष राशि को होई जायछि एवं शुक्र प्रायत जून मास 17 तारीख पर्यंत मेष राशि रे रहिबे। तत्परे से तांको सो राशि वृष राशि रे चलन करिवे। वर्तमान मेष राशि रे राहुंक सहित शुक्रंकर योग प्रायत जून मास 17 तारीख पर्यंत रहिब। ये जोग फल रे केउ केउ क्षेत्र रे अधिक शुभ फल प्राप्ति होइथाय एवं समस्या कौन आसथाय से विषय रे जानिबा। 12 गोटी राशि मानक उपरे एहार शुभ प्रभाव किपरि पड़िब। दर्शक बंधु, राहु शुक्रंक जोग अनेक समय रे शुभ फल प्राप्ति कराइथाय, किंतु ए जोग फल रे बेळे बेळे गोटे व्यक्ति अन्य आड़ को मध्य आकर्षित होइथाय। एहा प्रेम संपर्क मध्य वृद्धि कराइथाए। ये जोग फल एक्स्ट्रा मैरिटल अफेयर्स अनेक समय वृद्धि होइथाए। जदि यह आपणकर पंचम भावर ग्रहक सहित संबंध थाए ताले से व्यक्ति प्रेम क्षेत्र में सफलता पाइथाए एवं प्रेम दिगरे अधिक आक्टिव रहिबार संभावना रही थाए। विभिन्न जातक को नहीं यह भिन्न भिन्न फल अनेक क्षेत्र में दे थाए। राहु शुक्र जोग फल क्यारियर क्षेत्र रे बा कर्म क्षेत्र रे भल पद पदवी बा अपॉर्चुनिटी मध्य गोटे व्यक्ति पाइथाय। विशेष करी आईटी सेक्टर, टेक्निकल वर्क, कंप्यूटर को नहीं जिते प्रकार काम रही से सब क्षेत्र में भल सफलता गोटे व्यक्ति पाइथाय। राहु शुक्र जोग जदि आपणकर कर्म भाव सहित किंबा एकादश भाव सहित किंबा द्वितीय भाव सहित संबंध रही विशेषकर कर्म भाव सहित ए जोग गुड़िक जदि बलवत्तर रही थाए ताले से व्यक्ति मीडिया फील्ड रे, टीवी रे किंबा मॉडलिंग रे ए सब क्षेत्र रे बा भल कलाकार टीए मध्य होइथाए। ता पाखरे से सब कला दक्षता मध्य रही थाए एवं राहु शुक्र बेले बेले अलगा जाति रे मध्य विवाह कराई थांती। जदि आपणकर जन्मजातकर सप्तम भाव सहित ए जोग रही थाए, अन्यान किछि जोग रही थाए ताले अलगा कास्ट रे मध्य एहा विवाह कराई थाए। दर्शक बंधु, आसंतु सर्वप्रथम राशि मेष राशि रो स्थिति किपर रहिबो से विषय जानिबा। मेष राशि रे जेतु शुक्रंकर चलन रहुछि, सुख समृद्धि वृद्धि पाइबो, आपण भोग विलासी एबे विभिन्न भोग विलास क्षेत्र रे खर्च करिबाकु मध्य पछाइबे नाही। शुभ संवाद काहाठारु मध्य प्राप्ति करि परिबे, निजर आय को वृद्धि करिया पई बहुत चेष्टा मध्य करिबे, सेतिरे मध्य आपणकु सफलता मिलिबो। किंतु किछि व्यय जोग मध्य ए समय रे रहिबो। व्यवसाय वाणिज्य रे किछटा उन्नति एहा आनिब। प्रेम संपर्क वृद्धि पाइबार जोग रही। घर को प्रायत विवाह प्रस्ताव जदि आसुची फाइनल होबा पई एहा मध्य बहुत शुभ जोग आनिदब। तेणु आपणक पई विशेष करी सुख सुविधा विलास व्यसन वृद्धि करिबा एवं कोनोसी छोटमोट शुभ संवाद पाइबा पई अत्यंत शुभ जोग रहिबो। किंतु राहुंकर जोग जेहेतु आपणकर राशि रे रहुची, स्वास्थ्य प्रति मध्य आपण को टिके सावधानता अवलंबन करिबाकु एई समय रे पड़िबो। दर्शक बंधु, एबे आसंतु जानिबा वृष राशि रो फलाफल किपर रहिबो। वृष राशि रो व्यक्ति मानंक पई विदेश यात्रा क्षेत्र रे बहुत भल सुजोग आसीबार संभावना रहिछि। जे माने बाहर को जिबा पई प्रयासरत रहिछन्ति एई समय रे चेष्टा करंतु सेमानंक पई भल रहिबो। विदेश रे जे माने रहिछन्ति सेमानंक पई अत्यंत भल सुजोग आसीबार संभावना रहिछि। किंतु एई समय रे अजथारे अनेक दिगरे आपण खर्चांत हेबे, विभिन्न प्रकार विलासपूर्ण सामग्री इत्यादि किणाकिणि रे मध्य खर्च बढ़िबार संभावना रही। सामान्य स्वास्थ्य जनित पीड़ा आपण पीड़ित हो पारती, देहपार जत्न ने। दर्शक बंधु, एवं आसतु जाना मिथुन राशि फलाफल किपर रिथुन राशि व्यक्ति मानी रोजगार बढ़ विभिन्न क्षेत्र में कर्म निजुक्तिर संभावना गुड़िक बढ़वार संभावना रही। सहित शिक्षा क्षेत्र में उन्नति प्रगति, कला क्षेत्र में सफलता प्राप्ति होवार जोग रही, प्रेम इत्यादि क्षेत्र में सफलता एवं नूतन रिलेशनशिप वृद्धि पाइबार जोग मध्य रही। पड़ रही धन क्षेत्र सफलता प्राप्ति हो, किंतु मिथुन राशि जेहेतु यह व्याधिपति आपण को बेले बेले अधिक परिश्रम कर प्रकृत लाभ पाइबापी। तेणु आपण परिश्रम करूँ, आपण ए शुक्र अनेक दिगरे सुख आनीदब। जान बाहन क्षेत्र में सफलता आपण को प्राप्ति होवार जोग रही। दर्शक बंधु, एवं आसतु जाना कर्कट राशि फलाफल किपर रहिबो। कर्कट राशि व्यक्ति मानी निश्चित शुभफल प्राप्ति होवार जोग रही, नूतन कर्म प्राप्ति होवार अनेक जोग रही, गृह इत्यादि परिवर्तन करें, घर विभिन्न कार्यगुड़िक करिवारे
ଆପଣ ଏହି ସମୟରେ ସାମର୍ଥ୍ୟ ରହିବେ, ଯାନବାହନ କିଣାକିଣି ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଭଲ ସୁଯୋଗ ଆପଣଙ୍କୁ ଆସିବାର ସମ୍ଭାବନା ରହିଛି, କିନ୍ତୁ କର୍ମକ୍ଷେତ୍ରରେ ବେଳେବେଳେ ଏହା ବିବାଦ ମଧ୍ୟ ଆଣିପାରେ। କର୍ମକ୍ଷେତ୍ରରେ ଆପଣ ଅଧିକ ଚାପ ମଧ୍ୟ ପରିଲକ୍ଷିତ କରିପାରନ୍ତି। ବହୁତ ପରିଶ୍ରମ ଦ୍ୱାରା ଆପଣ ଏହି ସମୟରେ ଲାଭ କିଛି ମଧ୍ୟ ପାଇପାରିବେ, ତେଣୁ ମିଶ୍ରିତ ଶୁଭଫଳ ଆପଣଙ୍କୁ ଏସବୁ ଦିଗରେ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନେ କର୍ମ ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତି କରିବେ, ଭାଗ୍ୟ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ବିଭିନ୍ନ ନୂତନ କର୍ମଗୁଡ଼ିକ ମଧ୍ୟ ପ୍ରୟାସ କରିପାରନ୍ତି। ଧାର୍ମିକ କାର୍ଯ୍ୟରେ ଆପଣଙ୍କର କମ୍ ମନୋନିବେଶ ଏହି ସମୟରେ ରହିବ ଏବଂ ପରିବର୍ତ୍ତନର ସୁଯୋଗ ଆପଣ ଖୋଜିବେ, ଭବିଷ୍ୟତ ପାଇଁ ବିଭିନ୍ନ ଯୋଜନାଗୁଡ଼ିକ ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବ, ଛୋଟ ଛୋଟ ସ୍ଥାନକୁ ଅଧିକ ଯାତ୍ରାର ସୁଯୋଗ ମଧ୍ୟ ଏହି ସମୟରେ ମିଳିପାରେ ଏବଂ ଯେଉଁମାନେ ଉଚ୍ଚ ଶିକ୍ଷା କରୁଛନ୍ତି ବିଶେଷ କରି କଳା ଇତ୍ୟାଦି କ୍ଷେତ୍ରରେ ସେମାନଙ୍କ ପାଇଁ ଭଲ ସୁଯୋଗ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଟିକିଏ ସମସ୍ୟା ବଢ଼ିପାରେ, ବିଶେଷ କରି ସ୍ୱାସ୍ଥ୍ୟ ପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ। ଯେଉଁମାନଙ୍କର ଡାଇବେଟିସ୍ ରୋଗ ରହିଛି, କିଡ଼୍ନୀ ରୋଗ ରହିଛି, ମୂତ୍ର ସମ୍ବନ୍ଧୀୟ ରୋଗଗୁଡ଼ିକ ରହିଛି, ଏସବୁ ରୋଗ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏକ୍ସଟର୍ନାଲ୍ ଆଫେୟାର୍ସ କାହା ସହିତ ବୃଦ୍ଧି ହେବାର ଯୋଗ ରହିଛି। ଯଦି ଆପଣଙ୍କର ରିଲେସନ୍ସିପ୍ ପୂର୍ବରୁ ରହିଥିଲା, ସେସବୁ ସମ୍ପର୍କକୁ ନେଇ ଆପଣ କୌଣସି ବିବାଦରେ ବିଶେଷ କରି ଆପଣଙ୍କର ଜୀବନସାଥୀଙ୍କ ସହିତ ପଡ଼ିଯାଇପାରନ୍ତି। ବି କେୟାରଫୁଲ୍ ରହିବେ ଏସବୁ ଦିଗରେ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ ଏବଂ ଏକ୍ସଟର୍ନାଲ୍ ଆଫେୟାର୍ସଠାରୁ ଆପଣଙ୍କୁ ଦୂରେଇ ରହିବାକୁ ଏ ସମୟରେ ପଡ଼ିବ। ଆଧ୍ୟାତ୍ମିକ କର୍ମଗୁଡ଼ିକ ଏ ସମୟରେ ଆପଣ ଅଧିକ କରନ୍ତୁ, ନିଜର ଧନକୁ ସଞ୍ଚିତ କରିବା ପାଇଁ ଏ ସମୟରେ ଚେଷ୍ଟା କରନ୍ତୁ। କୁଟୁମ୍ବଜନଙ୍କୁ ନେଇ କିଛି ସମସ୍ୟା ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ବହୁତ ପରିଶ୍ରମରେ ଭାଗ୍ୟ ଉଦୟ ଏହି ସମୟରେ ହେବ, ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବାର ଯୋଗଗୁଡ଼ିକ ରହିଛି। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ମଧ୍ୟ ଆପଣ ଏହି ସମୟରେ ରହିପାରନ୍ତି, କିନ୍ତୁ ଭୋଗ ବିଳାସରେ ଅନେକ ଖର୍ଚ୍ଚାନ୍ତ କରିବେ ଏବଂ ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ଏସବୁ ଦିଗରେ କିଛି ସୁଯୋଗ ଆସିବାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ୍ ହେବା ପାଇଁ ଅତ୍ୟନ୍ତ ଶୁଭ ଯୋଗ ରହିବ, କିନ୍ତୁ ଏହି ସମୟରେ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ତାଙ୍କ ସହିତ କିଛି ମତଭେଦ ଇତ୍ୟାଦି ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ତାଙ୍କ ସହିତ ସୁସମ୍ପର୍କ ଅଧିକ ଏହି ସମୟରେ ସ୍ଥାପନ କରନ୍ତୁ। ଯେଉଁମାନଙ୍କର ପୁରୁଣା ସମ୍ପର୍କଗୁଡ଼ିକ କାହା ସହିତ ରହିଥିଲା, ସେସବୁ ସମ୍ପର୍କ ଏହି ସମୟରେ ଅଧିକ ବୃଦ୍ଧି ପାଇବାର ଯୋଗ ରହିଛି, ଯାହାଫଳରେ ଦାମ୍ପତ୍ୟ ଜୀବନରେ କିଛି ଫାଟ ଉପୁଜିବାର ମଧ୍ୟ ସମ୍ଭାବନା ଏହା ଆଣିଦେଇପାରେ। ପ୍ରେମ ସମ୍ପର୍କ ବୃଦ୍ଧି ପାଇବ, ପ୍ରେମରେ ଏସବୁ ରିଲେସନ୍ସିପ୍ରେ ଆପଣ ମଧ୍ୟ ଯାଇପାରନ୍ତି। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଏହି ସମୟରେ ଆପଣ ନିଜ ଧନକୁ ଅଧିକ ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସାମାନ୍ୟ ବାଦ ବିବାଦ ଉପୁଜିବାର ସମ୍ଭାବନା ରହିଛି, ଜୀବନସାଥୀଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରିବେ, ଯେଉଁମାନଙ୍କର ଡାଇବେଟିସ୍ ଇତ୍ୟାଦି ରୋଗ ରହିଛି, କିଡ଼୍ନୀ ରୋଗ ଇତ୍ୟାଦି ରହିଛି ଏବଂ ପରିସ୍ରା ବେଳେବେଳେ ଇନଫେକ୍ସନ୍ ହେବାର ସମ୍ଭାବନା ମଧ୍ୟ ରହିଛି, ଅନ୍ୟଥା ଆପଣଙ୍କ ପାଇଁ ଅନ୍ୟାନ୍ୟ ଦିଗରେ ବହୁତ ଶୁଭଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶିର ଫଳାଫଳ କିପରି ରହିବ। ଧନୁରାଶିର ବ୍ୟକ୍ତିମାନେ ପ୍ରେମମୟ ଜୀବନରେ ସଫଳତା ପ୍ରାପ୍ତି କରିବେ, ନୂତନ ରିଲେସନ୍ସିପ୍ ବୃଦ୍ଧି ପାଇବାର ଯୋଗ ରହିଛି। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ, କଳା କ୍ଷେତ୍ରରେ ସେମାନଙ୍କୁ ନୂତନ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଅଧିକ ମନୋରଞ୍ଜନ ପ୍ରିୟ ରହି ବେଳେବେଳେ ବିଦ୍ୟାରେ ମନୋନିବେଶ ମଧ୍ୟ ଆପଣ ସମ୍ପୂର୍ଣ୍ଣ ରୂପେ ନ କରିପାରନ୍ତି। ଏହି ସମୟରେ ପ୍ରାୟତଃ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି, ବିଶେଷ କରି ଆକସ୍ମିକ ଭାବେ ରୋଜଗାର କିଛି ବଢ଼ିବାର ସମ୍ଭାବନା ରହିଛି ଏବଂ ବିଭିନ୍ନ ପ୍ରକାର ବସ୍ତ୍ର ଅଳଙ୍କାର ଇତ୍ୟାଦି କିଣାକିଣିର ସୁଯୋଗ ମଧ୍ୟ ଆପଣ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ, ବିଶେଷ କରି ଯେଉଁମାନେ ଯାନବାହନ କିଣାକିଣି କରିବା ପାଇଁ ଚାହୁଁଛନ୍ତି କିମ୍ବା ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ, କିନ୍ତୁ ରାହୁଙ୍କ ସହିତ ଶୁକ୍ରଙ୍କ ଯୋଗ ରହୁଥିବାରୁ ପାରିବାରିକ ଟେନସନ୍ ସାମାନ୍ୟ ରହିବ। ନୂତନ କର୍ମ ଇତ୍ୟାଦି ପାଇବା ପାଇଁ ଆପଣଙ୍କର ଅଧିକ ପ୍ରୟାସ ଏହି ସମୟରେ ରହିବ। ଏହି ସମୟରେ ଆପଣ ପାଠପଢ଼ାରେ ଅଧିକ ମନୋନିବେଶ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାୟତଃ
ନିଶ୍ଚିତ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ। ଆପଣ ବହୁତ ପରିଶ୍ରମୀ ହେବେ, ଛୋଟ ମୋଟ ସ୍ଥାନକୁ ଆପଣଙ୍କର ଯାତ୍ରାର ସୁଯୋଗ ଅଧିକ ପ୍ରାପ୍ତି ହେବ, ଲେଖାଲେଖି କାର୍ଯ୍ୟରେ ଅଧିକ ତତ୍ପରତା ଆପଣ ଏହି ସମୟରେ ଦେଖାଇବେ ଏବଂ ବିଶେଷ କରି କ୍ୟାରିଅରରେ କିଛି ପରିବର୍ତ୍ତନର ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ମଧ୍ୟ ଆପଣ ଏହି ସମୟରେ ପାଇପାରନ୍ତି ଏବଂ ଏହି ସମୟରେ ପ୍ରାୟତଃ ନୂତନ ବନ୍ଧୁତ୍ୱ କିଛି ସୃଷ୍ଟି ହେବାର ଯୋଗ ରହିଛି। ଘର ପରିବାର ପାଇଁ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବେ, ଭାଗ୍ୟ ଭବିଷ୍ୟତ ପାଇଁ ଆପଣ ବିଭିନ୍ନ ଯୋଜନା ଗୁଡ଼ିକ ମଧ୍ୟ ଏହି ସମୟରେ ପ୍ରସ୍ତୁତ କରିପାରନ୍ତି। ଯେଉଁମାନେ ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟରେ ରହିଛନ୍ତି ସେମାନଙ୍କ ପାଇଁ ଭଲ ସୁଯୋଗ ଆସିବାର ସମ୍ଭାବନା ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଦୂର ସ୍ଥାନକୁ ଯାତ୍ରା କରି ବିଦ୍ୟା ମଧ୍ୟ ଆରମ୍ଭ କରିବାର ସୁଯୋଗ ପାଇପାରନ୍ତି। କିନ୍ତୁ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ଆପଣଙ୍କୁ ଏହି ସମୟରେ ଶୁକ୍ର କରାଇବ। କୌଣସି ଗୋଟେ ସଫଳତା ପାଇବା ପାଇଁ ବାରମ୍ବାର ପ୍ରୟାସ ଆପଣଙ୍କର ଏହି ସମୟରେ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ଦ୍ୱିତୀୟ ସ୍ଥାନରେ ରାହୁ ଶୁକ୍ରଙ୍କର ଯୋଗ ରହିବ, ଧନ ଆପଣଙ୍କ ପାଖକୁ ଆସିବ, ଧନ ମଧ୍ୟ ହାନି ହେବାର ଯୋଗ ରହିଛି। ଏହି ସମୟରେ ଆକସ୍ମିକ ଭାବେ ରୋଜଗାର ଆପଣଙ୍କର ବଢ଼ିବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ଆପଣ ଲଙ୍ଗ ଟର୍ମରେ ଅଧିକ ଅର୍ଥ ନିବେଶ କରନ୍ତୁ। ଭଲ ଭଲ ଖାଦ୍ୟର ସୁଯୋଗ ଆପଣ ଏହି ସମୟରେ ପ୍ରାପ୍ତି କରିବେ ଏବଂ କୌଣସି ପାର୍ଟି ଫଙ୍କସନରେ ଯାଇ ଯୋଗଦାନ କରିବାର ସମ୍ଭାବନା ରହିଛି। କୁଟୁମ୍ବଜନଙ୍କ ସହିତ କିଛି ସୁଖ ମଧ୍ୟ ବଢ଼ିବାର ଯୋଗ ରହିଛି। ଭଲ ଭଲ କଥା କହି ଅନ୍ୟମାନଙ୍କୁ ଆକର୍ଷିତ ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି। କିନ୍ତୁ ଅନ୍ୟାନ୍ୟ ଯୋଗଗୁଡ଼ିକ ଏହି ସମୟରେ ଖରାପରେ ରହୁଥିବାରୁ ଆପଣ ଦେହପାର ମଧ୍ୟ ଯତ୍ନ ନେବା ଉଚିତ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ରାଶିର ଫଳାଫଳ ଶୁକ୍ରଙ୍କ ଚଳନକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ, କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।